ଜୟ ଶ୍ରୀ ଜଗନ୍ନାଥ ପିଲାମାନେ, ସୁଚିସ୍ମିତା ମ୍ୟାମ୍ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ପୂର୍ବରୁ ଗଳ୍ପ ସାହିତ୍ୟ ଉପରେ ଗୋଟେ କ୍ଲାସ୍ ଅଲରେଡ଼ି କରିସାରିଛି। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଯାଇକି ଭିଜିଟ୍ କରିକି ଦେଖିପାରିବେ, ପ୍ଲେ ଲିଷ୍ଟରେ ଅଛି। ନାଇଁ ତ ମୁଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେଇଛି, ଆପଣମାନେ ସେଠି କ୍ଲିକ୍ କରିକି ଯାଇକି ଦେଖିପାରିବେ ପୂର୍ବ କ୍ଲାସ୍। ଆଉ ଯେଉଁମାନେ ମୋର ଆଜି ଯେଉଁ କ୍ଲାସ୍ଟି କରିବି, ତା ସହିତ ପୂର୍ବ କ୍ଲାସ୍ ସହିତ ଜଡ଼ିତ ଅଛି। ଯଦି ଆପଣମାନେ ପୂର୍ବ କ୍ଲାସ୍ ଦେଖିନାହାନ୍ତି, ନିହାତି ଥରେ ଦେଖନ୍ତୁ, ଦେଖିକି ଏଇ କ୍ଲାସ୍ଟା କରନ୍ତୁ, ଭଲ ଭାବରେ ବୁଝିପାରିବେ। ବୁଝିହେଲା? ଆଉ ଯେଉଁମାନେ ମୋ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ସେମାନେ ମୋର ଟେଲିଗ୍ରାମ ଚ୍ୟାନେଲର ଲିଙ୍କଟା ମୁଁ ତଳେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ ଦେଇଦେଇଛି, କ୍ଲିକ୍ କରିକି ଜଏନ୍ ହେଇପାରିବେ। ଆଉ ଯେଉଁମାନଙ୍କର ନୋଟ୍ସ ଦରକାର, ମୋତେ ପର୍ସନାଲି ମେସେଜ୍ କଲେ ଟେଲିଗ୍ରାମରେ ମୁଁ ଆପଣମାନଙ୍କୁ ନୋଟ୍ସ ପ୍ରୋଭାଇଡ଼ କରିଦେବି। ଆଉ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇକି ବି ମେସେଜ୍ କଲେ ମୁଁ ଆପଣମାନଙ୍କୁ ନୋଟ୍ସ, ସେଠି ବି ନୋଟ୍ସ ପ୍ରୋଭାଇଡ଼ ହେଇଯାଉଛି, କ୍ଲାସ୍ର ଲିଙ୍କ୍ ବି ଦିଆହେଇଯାଉଛି। ପର୍ସନାଲି ବି ମେସେଜ୍ କଲେ ଆପଣମାନେ ପାଇଯିବେ। ବୁଝିହେଲା? ଆଜି ଆମେ ଆରମ୍ଭ କରିବା, ସାମ୍ପ୍ରତିକ ଗଳ୍ପରେ ସାମାଜିକ ଆବେଦନ ସମ୍ପର୍କରେ ଆଲୋଚନା କରିବା। ଗଳ୍ପ ସାହିତ୍ୟ ଉପରେ ମୁଁ ଅଲରେଡ଼ି ଆପଣମାନଙ୍କ ସାଙ୍ଗରେ ପ୍ରେଜେଣ୍ଟେସନ୍ କରିସାରିଛି। ଆଜି ସେ ଗଳ୍ପ ସାହିତ୍ୟର ସାମାଜିକ ଆବେଦନ ସମ୍ପର୍କରେ ପଢ଼ିବା, ଯେଉଁଟାକି ସାମ୍ପ୍ରତିକ ଓଡ଼ିଆ ଗଳ୍ପରେ ସାମାଜିକ ଆବେଦନ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ। ଆଧୁନିକ ସମାଜର ଜଟିଳତା, ମାନବିକ ସମ୍ପର୍କର ପରିବର୍ତ୍ତନ ଆଉ ବ୍ୟକ୍ତିଗତ ଜୀବନର ସଂଘର୍ଷ ଏହି ଗଳ୍ପ ଗୁଡ଼ିକର ପ୍ରମୁଖ ସ୍ଥାନ ପାଇଥାଏ। ଯେଉଁ ଆମେ ଗଳ୍ପ ସାହିତ୍ୟ ପଢ଼ିବା, ସାମାଜିକ ଆବେଦନ ପଢ଼ିବା, ତାହାର ଗୁରୁତ୍ୱପୂର୍ଣ୍ଣ ବିଷୟ କ'ଣ ନା ଆଧୁନିକ ସମାଜର ଜଟିଳତା, ମାନବିକ ସମ୍ପର୍କର ପରିବର୍ତ୍ତନ କେମିତି ଘଟିଛି, ତତ୍ ସହିତ ବ୍ୟକ୍ତିଗତ ଜୀବନର ସଂଘର୍ଷଟା ଦେଖିବା ପାଇଁ ମିଳିଛି। ଯେଉଁ ଗଳ୍ପ ଗୁଡ଼ାକ ଆମେ ପଢ଼ି, ସେ ଗଳ୍ପ ଗୁଡ଼ାକର ଏଇସବୁ ତିନି ଗୋଟି କେନ୍ଦ୍ର ହିଁ ତନ୍ମଧ୍ୟରେ ସ୍ଥାନ ପାଇଛି। ସାମ୍ପ୍ରତିକ ଓଡ଼ିଆ ଗଳ୍ପରେ ସାମାଜିକ ଆବେଦନ। ପ୍ରଥମ କ'ଣ? ବ୍ୟକ୍ତିଗତ ମନସ୍ତତ୍ଵ ଓ ସାମାଜିକ ବାସ୍ତବତା। ବ୍ୟକ୍ତିଗତ ମନସ୍ତତ୍ଵ ଆଉ ସମାଜର ବାସ୍ତବତା, ସେଇଟା ଉପରେ ଗୁରୁତ୍ୱ ଦେଇଛି। କ'ଣ ନା ପଚାଶୋତ୍ତର, ମାନେ 1950 ପରବର୍ତ୍ତୀ ଓଡ଼ିଆ ଗଳ୍ପରେ ସାମାଜିକ ଆବେଦନ ବ୍ୟକ୍ତିଗତ ମନସ୍ତତ୍ଵ ଆଧାରିତ ହୋଇଛି। ଏହି ସମୟରେ ଗଳ୍ପ ଗୁଡ଼ିକରେ ମଣିଷର ବ୍ୟକ୍ତିଗତ ଜୀବନର ଆଶା, ନିରାଶା, ନିସଙ୍ଗତା ତଥା ତାର ଲୁକାୟିତ ଚେତନାକୁ ସମାଜ ଆଗରେ ଉପସ୍ଥାପନା କରାଯାଇଛି। ବ୍ୟକ୍ତିର ମନର ଦ୍ୱନ୍ଦ୍ୱ, ପାରିବାରିକ ସମ୍ପର୍କର ଜଟିଳତା ଏବଂ ସହରୀ ଜୀବନର ଯନ୍ତ୍ରଣା ଏହାର ମୁଖ୍ୟ ବିଷୟବସ୍ତୁ। କହୁଛି କ'ଣ ନା ଏଇ ଯେଉଁ ସମୟର ଯେଉଁ ଗଳ୍ପ ଗୁଡ଼ାକ ରଚନା କରାଯାଇଛି, ସେ ହେଉଛି ମଣିଷର ବ୍ୟକ୍ତିଗତ ଜୀବନର ଆଶା, ନିରାଶା, ନିଃସଙ୍ଗତା ତଥା ତାର ଲୁକାୟିତ ଚେତନାକୁ ସମାଜ ଆଗରେ ଉପସ୍ଥାପନା କରାଯାଇଛି। କାହିଁକିନା ସେଇ ସମୟର ସମାଜଟା ଏମିତି ଭାବରେ ଥିଲା, ଯେଉଁ କୁସଂସ୍କାର, ଅନ୍ଧବିଶ୍ୱାସରେ ବୁଡ଼ିକି ରହିଥିଲା। ଲୋକମାନେ, ଯେଉଁ ଉଚ୍ଚତର ଶ୍ରେଣୀର ଲୋକମାନେ ରହିଲେ, ଜମିଦାର ଶ୍ରେଣୀର ଲୋକମାନେ ରହିଲେ, କିଭଳି ଭାବରେ ଦଳିତ ଶ୍ରେଣୀର ଲୋକମାନଙ୍କୁ ଅତ୍ୟଧିକ ମାତ୍ରାରେ ଶୋଷଣ କରୁଥିଲେ, କଷ୍ଟ ଯନ୍ତ୍ରଣା ଦେଉଥିଲେ, ମାଗଣାରେ ଖଟଉଥିଲେ କିଭଳି ଭାବରେ, ଏଇସବୁଟା ଗୋଟେ ଲୁକାୟିତ ଚେତନାକୁ ସମାଜ ଆଗରେ ଉପସ୍ଥାପନା କରିଦେଇଛନ୍ତି। ବ୍ୟକ୍ତିର ମନର ଦ୍ୱନ୍ଦ୍ୱଟା, ପାରିବାରିକ ସମ୍ପର୍କର ଜଟିଳତା ଏବଂ ସହରୀ ଜୀବନର ଯନ୍ତ୍ରଣା ହେଉଛି ଏହାର ମୁଖ୍ୟ ବିଷୟବସ୍ତୁ। ଯେଉଁ ବ୍ୟକ୍ତିର ମନ ଭିତରେ ଯେଉଁ ଦ୍ୱନ୍ଦ୍ୱଟା ଦେଖାଯାଉଛି, ପାରିବାରିକ ସମ୍ପର୍କର ଯେଉଁ ଜଟିଳତା ଦେଖାଯାଉଛି, ତା ସହିତ ସହରୀ ଜୀବନର ଯେଉଁ ଯନ୍ତ୍ରଣା, ଏସବୁ ହେଉଛି ସେଇ ସମୟର ଗଳ୍ପର ମୁଖ୍ୟ ବିଷୟବସ୍ତୁ ପାଲଟିଛି। ତାପରେ ଆସିଲା ରାଜନୀତି ଓ ନୈତିକ ସ୍ଖଳନର ଚିତ୍ରଣ। ସେହି ସମୟରେ କିଭଳି ଭାବରେ ରାଜନୀତି ଦେଖାଦେଇଛି ଆଉ ନୈତିକ ସ୍ଖଳନର ଚିତ୍ରଟା କିଭଳି ଭାବରେ ଉପସ୍ଥାପନା କରାଯାଇଛି ନା ସାମ୍ପ୍ରତିକ ଓଡ଼ିଆ ଯେଉଁ ଗଳ୍ପ ଯେଉଁ ସମାଜରେ ଦେଖାଯାଉଥିବା ରାଜନୈତିକ କପଟତା ଏବଂ ସାମାଜିକ ରୁଚିବୋଧର ସଂକଳନକୁ ବାସ୍ତବବାଦୀ ଶୈଳୀରେ ଚିତ୍ରଣ କରାଯାଇଛି। ସେ କହୁଛି କ'ଣ ନା ସେଇ ସମୟର ଯେଉଁ ଓଡ଼ିଆ ଗଳ୍ପ ସମାଜରେ ଦେଖାଯାଉଥିବା ରାଜନୈତିକ କପଟତା, ଯେଉଁ ରାଜନୀତି ସେ ସମୟରେ କିଭଳି ଭାବରେ ଚାଲିଥିଲା, ସାମାଜିକ ରୁଚିବୋଧର ସ୍ଖଳନଟାକୁ ବାସ୍ତବବାଦୀ ଶୈଳୀରେ ସେ କ'ଣ କରାଯାଇଛି ନା ଚିତ୍ରଣ କରାଯାଇଛି। ସମାଜ ସାମାଜିକ ସଂସ୍କାର, କେତେକ ଗାଳ୍ପିକ ହାସ୍ୟର ବ୍ୟଙ୍ଗାତ୍ମକ ଶୈଳୀରେ ସେ କ'ଣ କରିଥିଲେ? ସମାଜର ପ୍ରଚଳିତ ଅନ୍ଧବିଶ୍ୱାସ ଆଉ ଅବାଞ୍ଛିତ ସାମାଜିକ ପ୍ରଥାକୁ ତିରସ୍କାର କରିକି ସଂସ୍କାର ଆଣିବାକୁ ସେ ପ୍ରୟାସ କରିଛନ୍ତି। କେତେ ଗୁଡ଼ିଏ ଗାଳ୍ପିକ ରହିଲେ, ସେ ସମାଜରେ ଯେଉଁ ଅନ୍ଧବିଶ୍ୱାସ, ଅବାଞ୍ଛିତ ସାମାଜିକ ପ୍ରଥା ଏ ଯେଉଁ ସବୁ ରହିଲା, ଏସବୁକୁ ତିରସ୍କାର କରିଛନ୍ତି। ତିରସ୍କାର କରିକି କ'ଣ କରିଛନ୍ତି ନା ସଂସାରର ଗୋଟେ ସମାଜର ଶୈଳୀ, ଯେଉଁଟାକି ସମାଜଟା କେଉଁ ଭଳି ଭାବରେ ହେବା ଦରକାର, ସେଇଭଳି ସେ ସମାଜକୁ ସେଇ ଢଙ୍ଗରେ ଆଣିବା ପାଇଁ ତାଙ୍କର ଗୋଟେ ଛୋଟ ପ୍ରୟାସ କରିଛନ୍ତି। ସେମାନେ ସେମାନଙ୍କର ଗଳ୍ପ ଜରିଆରେ ସାମାଜିକ, ସାଂସ୍କୃତିକ ଏବଂ ରାଜନୈତିକ ସଂସ୍କାର ଆନୟନ ପାଇଁ ସଚେଷ୍ଟ ହୋଇଛନ୍ତି। କେବଳ ସେମାନେ ଲଢ଼େଇ କରିଥିଲେ, ବଳ ମାଧ୍ୟମରେ ଘଟିଥିଲେ ସେମାନେ ପାରିନଥାନ୍ତେ। ସେମାନେ କ'ଣ କଲେ? ଯେଉଁ ଗାଳ୍ପିକ ଶ୍ରେଣୀର ଲୋକମାନେ ରହିଲେ, ତାଙ୍କ କଲମ ମୁନରେ ଏହି ଗ୍ରାମୀଣ ଜୀବନ କେଉଁଭଳି ଭାବରେ ସେତେ ସେଇଭଳି ଗ୍ରାମ୍ୟ ଜୀବନର ଲୋକମାନେ କିଭଳି ରାଜନୀତି ମୁଣ୍ଡେଇଥିଲେ, କୁସଂସ୍କାର, ଅନ୍ଧବିଶ୍ୱାସ, ଆହୁରି ରହିଲା ଶୋଷଣ, ଏସବୁକୁ ଦୂରୀକରଣ କରିବା ଯେ ତାଙ୍କର ବଳ ପ୍ରୟୋଗ କରିକି ସେ କରିପାରିନଥାନ୍ତେ। କାହିଁ କରିପାରିନଥାନ୍ତେ? ଜମିଦାର ଶ୍ରେଣୀର ଲୋକମାନେ ରହିଲେ, ସେମାନେ କ'ଣ କରିଥାନ୍ତେ? ଯେହେତୁ ସେମାନେ ଉପର ଲେବୁଲ୍ ଅଛନ୍ତି, ସେମାନେ ତଳିଆ ଲେବୁଲ୍, ସେମାନେ ପାରିବେନି। ସେଥିପାଇଁ କ'ଣ କଲେ? ସେ ତାଙ୍କ କଲମ ମୁନରେ ଗଳ୍ପ ମାଧ୍ୟମରେ ସେ କ'ଣ କଲେ ନା ସାମାଜିକ, ସାଂସ୍କୃତିକ ଆଉ ରାଜନୈତିକ ସଂସ୍କାରକୁ ଗୋଟେ ବଡ଼ ପରିବର୍ତ୍ତନ ଆଣିବା ପାଇଁ ସେମାନଙ୍କର ପ୍ରୟାସ। ତାପରେ ଆସିଲା ସାମାଜିକ ଅଙ୍ଗୀକାର ଓ ପ୍ରଗତିବାଦୀ ଚେତନା ଦେଖାଦେଇଛି। ସାମାଜିକ ପ୍ରାସଙ୍ଗିକତା ବିନା କୌଣସି କଳା ସୃଷ୍ଟି ଉଦ୍ଦେଶ୍ୟହୀନ ବୋଲି ବିଚାର କରାଯାଏ, ଯେଉଁଟାକି ପ୍ରଗତିବାଦୀ ଦୃଷ୍ଟିକୋଣରୁ ଦେଖିଲେ ଭଗବତ ଚରଣ ପାଣିଗ୍ରାହୀଙ୍କ ପରି ଗାଳ୍ପିକମାନେ କ'ଣ କଲେ ନା ବାମପନ୍ଥୀ ଚିନ୍ତାଧାରା ଓ ମାର୍କ୍ସବାଦୀ ଦର୍ଶନର ପ୍ରୟୋଗ କରି ଓଡ଼ିଆ ଗଳ୍ପରେ ଏକ ନବଚେତନାର ବାହକ ସାଜିଲେ। ଯେଉଁଟାକି ମାର୍କ୍ସବାଦୀ ଆଉ ବାମପନ୍ଥୀ ଚିନ୍ତାଧାରା ଏସବୁକୁ ପ୍ରୟୋଗ କରିକି କ'ଣ କଲେ ନା ଓଡ଼ିଆ ଗଳ୍ପରେ ଏକ ନବଚେତନାର ବାହକ ସାଜିଲେ, ବାହନ ହେଇକି ଛିଡ଼ା ହେଲେ। ବୁଝିହେଲା? ତାଙ୍କର ଶିକାର ଭଳି ଗଳ୍ପ ସର୍ବପ୍ରଥମେ ପ୍ରଗତିବାଦୀ ଚେତନାର ଶ୍ରୀ ବହନ କରିଥିଲେ। ଯେଉଁଟାକି ଆମର ଭଗବତ ଚରଣ ପାଣିଗ୍ରାହୀଙ୍କର ଶିକାର ଗଳ୍ପ ମାଧ୍ୟମରେ ସେ ପ୍ରଗତିବାଦୀ ଚେତନା ଆମେ ସେଇଠି ଦେଖିବା ପାଇଁ ପାଇବା। ଯଦି ପ୍ରଗତିବାଦୀ ଚେତନା, ମାର୍କ୍ସବାଦୀ, ବାମପନ୍ଥୀ ଏ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ମୋତେ ପର୍ସନାଲି କମେଣ୍ଟ କରିବେ। ମୁଁ ନିହାତି ୟା ଉପରେ ଗୋଟେ ଭିଡ଼ିଓ ନେଇକି ଆସିବି, ଯେଉଁଟାକି ଡିଟେଲ୍ସ କହିବି ଯେ ସେ ପ୍ରଗତିବାଦୀ ଚେତନା କ'ଣ, ମାର୍କ୍ସବାଦୀ କ'ଣ, ଏସବୁ ମୁଁ ଭଲ ଭାବରେ ସେଠି ବୁଝେଇକି ଆପଣମାନଙ୍କୁ କହିବି। ଖାଲି ଏତିକି ମନେ ରଖିଥାନ୍ତୁ ଯେ ସେ ଏଇମାନଙ୍କର ଯେତେବେଳେ ପ୍ରଗତିବାଦୀ ଚେତନା ପ୍ରବେଶ କରିଛି ସାହିତ୍ୟ କ୍ଷେତ୍ରରେ, ମାର୍କ୍ସବାଦୀ ମାନେ ଆସିଛନ୍ତି, ଏସବୁକୁ ଗଳ୍ପ ମାଧ୍ୟମରେ ସ୍ଥାନ ଦିଆଯାଇଛି, ସେତେବେଳେ ସମାଜର ଯେଉଁ ଅନ୍ଧବିଶ୍ୱାସ, କୁସଂସ୍କାର ଚାଲିଥିଲା, ଏଥିରୁ କିଛି ପରିବର୍ତ୍ତନ ଘଟିଛି। ଏହି ଗଳ୍ପ ଗୁଡ଼ିକରେ ଶ୍ରମିକ ଓ ନିମ୍ନ ବର୍ଗର ସମସ୍ୟା ଉପରେ ଆଧାରିତ ଥିଲା। ଯେଉଁଟାକି ଶିକାର ଗଳ୍ପ ମଧ୍ୟ ମାଧ୍ୟରେ ମଧ୍ୟ ଭିତରେ ସେ କ'ଣ କରିଥିଲେ ନା ଶ୍ରମିକ ଆଉ ଯେଉଁ ନିମ୍ନ ବର୍ଗର ସମସ୍ୟା ଉପରେ ଆଧାର କରିକି ଗଳ୍ପ ରଚନା କରାଯାଇଥିଲା। ତାପରେ ଆସିଲା ଆବେଦନର ତାରତମ୍ୟ। ଅନେକ ଗାଳ୍ପିକଙ୍କ ହୃଦୟରେ ସାଧାରଣ ମଣିଷମାନଙ୍କର ପ୍ରତି କରୁଣା ଭାବ ରହିଥିଲେ ମଧ୍ୟ ଅଳ୍ପ ସଂଖ୍ୟକ ଗାଳ୍ପିକ ସମସ୍ୟା ଓ ପୀଡ଼ିତାମାନଙ୍କ ସହିତ ଅନ୍ତରଙ୍ଗତା ଓ ସମସ୍ୟା ସମାଧାନ ପାଇଁ ଗଣନେତୃତ୍ୱ ନେବାର ସାହସିକ ମାନସିକ ପ୍ରଦର୍ଶନ କରନ୍ତି। ସେ କହୁଛି କ'ଣ ନା ଆବେଦନର ତାରତମ୍ୟ ଯେଉଁଟା ରହିଲା, ଯେଉଁ କେତେ ଗୁଡ଼ିଏ ଗାଳ୍ପିକ ରହିଲେ, ସେମାନଙ୍କ ହୃଦୟ ମଧ୍ୟରେ ଏଇ ଯେଉଁ ସାଧାରଣ ମଣିଷମାନଙ୍କ ପ୍ରତି କରୁଣା ଭାବଟା ଜାଗ୍ରତ ହୋଇଥିଲା, ଯାହାଫଳରେ ସେ ଅନ୍ୟ ସଂଖ୍ୟକ ଅଳ୍ପ ସଂଖ୍ୟକ ଗାଳ୍ପିକ ମାନେ କ'ଣ କଲେ ନା ସମସ୍ୟା ଓ ପୀଡ଼ିତମାନଙ୍କର ସହିତ ଅନ୍ତରଙ୍ଗତା ଓ ସମସ୍ୟା ସମାଧାନ ପାଇଁ ଗଣନେତୃତ୍ୱ ନେବାରେ ସେ ସାହସିକତା ମାନସିକତା ପ୍ରଦର୍ଶନ କରିଛନ୍ତି, ଯେଉଁଟାକି ଆମେ ଦେଖିବା ପାଇଁ ପାଇବା କିଛି ଗଳ୍ପ ମାଧ୍ୟମରେ। ତାପରେ ଚାରିରେ ଆସିଲେ କ'ଣ ନା ଶୈଳୀଗତ ପରିବର୍ତ୍ତନ ଓ ଆବେଦନର ପ୍ରଭାବ। ସାମ୍ପ୍ରତିକ ଓଡ଼ିଆ କ୍ଷୁଦ୍ର ଗଳ୍ପରେ ବ୍ୟବହାର କରାଯାଉଥିବା ଭାଷା ଓ ଶୈଳୀ ନୂତନତ୍ୱ ଦାବି କଲେ ସୁଦ୍ଧା କେତେକ ସମାଲୋଚକଙ୍କ ମତରେ ଗଳ୍ପର ଭାବବସ୍ତୁ ବା ଆତ୍ମା କିଛି ପରିମାଣରେ ଦୁର୍ବଳ ଓ ଅସ୍ପଷ୍ଟ ହେବାରେ ଲକ୍ଷ୍ୟ କରାଯାଇଛି। ସେ କହୁଛି କ'ଣ ନା ସାମ୍ପ୍ରତିକ କାଳରେ ଯଦି ଦେଖେ, ଓଡ଼ିଆ କ୍ଷୁଦ୍ର ଗଳ୍ପରେ ବ୍ୟବହାର କରାଯାଉଥିବା ଯେଉଁ ଭାଷା, ଯେଉଁ ଶୈଳୀ, ନୂତନତ୍ୱ ଭାବରେ ସେ ଦାବି କରାଯାଇଛି, ଯେଉଁଟାକି କେତେକ ସମାଲୋଚକମାନଙ୍କ ମତରେ ଗଳ୍ପର ଭାବବସ୍ତୁ ଆଉ ଆତ୍ମା କିଛି ପରିମାଣରେ ସେ ଦୁର୍ବଳ ଆଉ ଅସ୍ପଷ୍ଟ ହେବାରେ ଏଟା ମଧ୍ୟ ପରିଲକ୍ଷିତ କରିଛି। ଏହାର କାରଣ ହେଉଛି ଯୁବ ଲେଖକମାନେ କେବଳ ଶୈଳୀକୁ ହିଁ ଆଧୁନିକତାର ମାପକାଠି ବୋଲି ଭାବୁଛନ୍ତି। ତେବେ ଗଳ୍ପରେ ପ୍ରାଣସ୍ପନ୍ଦନ ସୃଷ୍ଟି କରିବା ପାଇଁ ଶୈଳୀ ନୁହଁ, ବରଂ ଗଳ୍ପର ବିଷୟବସ୍ତୁ ହିଁ ପ୍ରମୁଖ ସ୍ଥାନ ପାଇବା ଆବଶ୍ୟକ। ଯେଉଁଟାକି ସେ ଦର୍ଶାଇଛନ୍ତି କ'ଣ ନା ଯେଉଁ ଯୁବ ଶ୍ରେଣୀର ଲେଖକମାନେ ରହିଲେ ବର୍ତ୍ତମାନ ଆଧୁନିକ ଶ୍ରେଣୀର, ସେମାନେ କ'ଣ କଲେ? କେବଳ ଶୈଳୀକୁ ମାପକାଠି ବୋଲି ଭାବିଲେ ସାହିତ୍ୟ ଗଳ୍ପରେ। କିନ୍ତୁ ଆକ୍ଚୁଆଲି ଗଳ୍ପର ପ୍ରାଣସ୍ପନ୍ଦନ ସୃଷ୍ଟି କରିବା ଶୈଳୀ ନୁହଁ। ସେଇଟା କ'ଣ ହେବା ଦରକାର ନା ଗଳ୍ପର ବିଷୟବସ୍ତୁ ଉପରେ ହିଁ ପ୍ରମୁଖ ଆଧାର କରିବା ଦରକାର। ବିଷୟବସ୍ତୁଟା ଗୋଟେ ଗଳ୍ପର କ'ଣ ସୁଦୃଢ଼ ରହିବା ଦରକାର। ତାହେଲେ ଯାଇକି ଗଳ୍ପ ରଚନା କରିବାର ମହତ୍ଵ ହିଁ ରହିବ। ବୁଝିହେଲା? ଯେଉଁଟାକି ବର୍ତ୍ତମାନ ଆଧୁନିକ ସମାଜର ଆଧୁନିକ ଶ୍ରେଣୀର ଯେଉଁମାନେ ରହିଲେ ଆମର ଗାଳ୍ପିକମାନେ, ସେମାନେ ସେସବୁକୁ ଠିକ୍ ଭାବରେ ପରିଲକ୍ଷିତ କରୁନାହାନ୍ତି। ବୁଝିହେଲା? ପରିଶେଷରେ ରହିଲା ଏଇ କ୍ୱେଶ୍ଚନ ଉପସଂହାର କ'ଣ ରହିଲା ନା ସାମ୍ପ୍ରତିକ ଓଡ଼ିଆ ଗଳ୍ପର ସାମାଜିକ ଆବେଦନ ହେଉଛି ଏହା ଏକମୁଖୀ ନୁହେଁ, ଯେଉଁଟାକି ଏକ ପଟ୍ଟଭୂମିରେ ବ୍ୟକ୍ତି ମନର ଗଭୀରତା, ସାମାଜିକ ବିଡ଼ମ୍ବନା, ରାଜନୈତିକ କୁତ୍ସିତତା ଏବଂ ସାମାଜିକ ସଂସ୍କାର ପାଇଁ ଆହ୍ୱାନର ସମନ୍ୱୟ। ଯେଉଁଟାକି କହିଲେ କ'ଣ ନା ଓଡ଼ିଆ ଗଳ୍ପ ସମାଜ ଗୋଟେ ଆବେଦନ ଏକମୁଖୀ ନୁହଁ। ସେଇଟା କ'ଣ ନା ଗୋଟେ ପଟ୍ଟଭୂମିର ବ୍ୟକ୍ତି ମନର ଗଭୀରତା, ସାମାଜିକ ବିଡ଼ମ୍ବନା, ରାଜନୈତିକ କୁତ୍ସିତତା, ତତ୍ସହିତ ସାମାଜିକ ସଂସ୍କାର ପାଇଁ ଆହ୍ୱାନ ସମନ୍ୱୟ। ଏଇ ସବୁର ସମନ୍ୱୟ ହିଁ କ'ଣ ଗୋଟିଏ ଓଡ଼ିଆ ଗଳ୍ପର ସାମାଜିକତା ଆବେଦନ। ବୁଝିଲା? ଗୋଟେ ଓଡ଼ିଆ ଗଳ୍ପକୁ ରଚନା କରିବା ପାଇଁ ଗୋଟେ ବ୍ୟକ୍ତିର ମନର ଗଭୀରତାକୁ ପ୍ରଥମେ ବୁଝିବା ଦରକାର, ତା ସହିତ ସାମାଜିକ ବିଡ଼ମ୍ବନା ଆଉ ରାଜନୈତିକ କୁତ୍ସିତତା, ତା ସହିତ ସାମାଜିକ ସମାଜର ସଂସ୍କାର ଆଣିବା। ବୁଝିହେଲା? ମାନବିକ ସମ୍ବେଦନ ଏବଂ ସମସ୍ୟା ସମାଧାନ ପାଇଁ ଲେଖକର ଅଙ୍ଗୀକାରବଦ୍ଧତା ହିଁ ଏହି ଗଳ୍ପ ଗୁଡ଼ିକର ସାମାଜିକ ଆବେଦନକୁ ସାର୍ଥକ କରିଥାଏ। ମାନବିକ ସମ୍ବେଦନ ଆଉ ସମସ୍ୟା ସମାଧାନ ପାଇଁ ଲେଖକର ଅଙ୍ଗୀକାରବଦ୍ଧତା ହେଉଛି ଏହି ଗଳ୍ପ ଗୁଡ଼ିକର ସାମାଜିକ ଆବେଦନକୁ ସାର୍ଥକ କରିଥାଏ। ବୁଝିପାରିଲେ ଏତିକି?